ଏଇଟା ଚୁନୁ ତୁ ଜଣ କରୁଥିଲୁ ଯେ ଆମେ ତତେ ସମ୍ବଲପୁରୀ ଗୀତ ପଦେ ଗା ବୋଇଲୁ ଯେ ତୁ କେଁ ଲାଗେ ନା ଗାଇଲୁ ରେ ଆର୍ ସମ୍ବଲପୁରୀ ରିଲ୍ ଯେ ଉତକି ଉତକି ବନଉଛୁ ଲୋକମାନେ ଏହା ଖରାପ ଭାବୁଛନ୍ ସବୁ ଚୁନୁ ତମକୁ ମୋର ଅଡିଏନ୍ସ ମାନେ ସମ୍ବଲପୁରୀ ଗୀତ ପଦେ ଗ ବୋଲେ ଯେ କାଁ ଲାଗେ ନା ଗାଇଲ ଆର୍ ଇହାଦେ ତମର ଯେନ୍ ଇଅର୍ ଟିକେ ଥିଲା ଯେ ସବୁ ରୋଷ୍ଟର ମାନେ ଦେଲେ ନ ବୁଢ଼େଇ ସମ୍ବଲପୁରୀ ଗୀତ ପଦେ ଗାଇଥିଲେ କାଁ ଏତେ ଦାଉଛୁନୁ ଇହାଦେ ମୋର ଅଡିଏନ୍ସ ମାନେ ତମର୍ ଲାଗି ବୋଲି ମୋତେ ଖୋଜୁଛନ୍ ମୁଇଁ ଚୁନୁ ବଗର୍ତି ମୋର ଭୁଲ ହେଇଗଲା ଆର୍ ମୁଇଁ ଏନ୍ତା ନାଇଁ କହବାର୍ ଥିଲା ଅଡିଏନ୍ସ ମାନଙ୍କୁ ମୁଇଁ ଯେତ୍କି ଅଛନ୍ ମାୟା ମହେଶୀ ବୁଢ଼ା ବୁଢ଼ୀ ମୁଇଁ ସମକୁ ଜୁହାର କରୁଛେଁ ମୋର ଭୁଲ ହେଇଗଲା ଆର୍ କେବେ ମୁଇଁ ଏନ୍ତା ନାଇଁ କହେ ଅଡିଏନ୍ସକେ ଅଡିଏନ୍ସକେ ଭଗବାନ ବୋଲି ମାନମି ଏଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଲେ ତମକୁ ଭିଡ଼ିଓ ଭଲ ଲାଗିଥିଲା ବେଲେ